ଦୁଇ ଦିନରେ ଦୁଇଟି ବ୍ୟାଙ୍କରୁ ଲୁଟ୍ ଘଟଣା। ଲୁଟେରା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ରଖିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଲକଡାଉନରେ ବ୍ୟାଙ୍କ ଲୋନ୍ ଶୁଝି ନ ପାରି ଲୁଟେରା ଲୁଟ୍ କରିଥିଲା। ଲୁଟର ତରିକା ୟୁଟ୍ୟୁବରୁ ଶିଖିଥିଲା। ଏଥିପାଇଁ ସେ ଏୟାରଗନ୍, ଦେଶୀ ବନ୍ଧୁକ, ଖେଳନାର ବ୍ୟବହାର କରିଥିଲା। ଅପରାଧୀ ଟୁଲୁ ଓରଫ ସୌମ୍ୟରଞ୍ଜନ ଜେନା କମର୍ସରେ ପ୍ଲସ୍ ଟୁ ପାସ୍ ପରେ ଦୋକାନ କରିଥିଲା। ଲୁଟ୍ ହୋଇଥିବା ଦୁଇ ବ୍ୟାଙ୍କରୁ 19 ଲକ୍ଷ ଟଙ୍କା ଲୋନ୍ ନେଇଥିଲା ସେ। ମାତ୍ର 6 ଲକ୍ଷ ଟଙ୍କା ଶୁଝିଥିଲା। ଲକଡାଉନ ପୂର୍ବରୁ ମାସିକ କିଣାବିକା 9ରୁ 10 ଲକ୍ଷ ହେଉଥିଲା। ଲକଡାଉନ ପରେ ଋଣ ବୋଝ ମାଡ଼ି ବସିଲା, ଫଳରେ ବ୍ୟାଙ୍କରୁ ଲୋନ୍ କରିଥିବା ଟଙ୍କା ଶୁଝିବାରେ ଅସୁବିଧା ହୋଇଥିଲା। ଯାହାକୁ ନେଇ ଦୁଇ ବ୍ୟାଙ୍କରୁ 12,64,000 ଲୁଟ୍ କରାଯାଇଥିଲା ସେ ଏବଂ ସେହି ବ୍ୟାଙ୍କରେ ଋଣ ଶୁଝିଥିଲା। ଲୁଟେରା ନିକଟରୁ 10,76,600 ଟଙ୍କା ଜବତ କରିଛି ପୋଲିସ। ଏହା ସହିତ ନକଲି ଗନ୍ ମଧ୍ୟ ଜବତ କରିଛି। ଗଲା ସେପ୍ଟେମ୍ବର 7 ଆଉ 28 ଦୁଇ ଦିନରେ ଭୁବନେଶ୍ୱର ସହରରେ ଦୁଇଟି ବ୍ୟାଙ୍କରେ ଦୁଇଟି ରାଜଧାନୀ ଘଟଣା ଘଟିଥିଲା। ପ୍ରଥମଟି ଘଟିଥିଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ନନ୍ଦନ ବିହାର, ଯେଉଁଟା ଇନ୍ଫୋସିଟି ଥାନା ଅଧୀନରେ। ଦ୍ୱିତୀୟଟି ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋରିମୁଣ୍ଡ, ଯେଉଁଟା ମଞ୍ଚେଶ୍ୱର ଥାନା ଅଧୀନରେ। ଉଭୟ ଘଟଣାରେ ଆମେ ଦେଖିଲୁ ଯେ ଗୋଟେ ସାମଞ୍ଜସ୍ୟ ଅଛି ବା ସମାନ ପ୍ରକାରର ଅପରାଧ ହୋଇଛି। ଉଭୟ ଘଟଣାରେ ସହରତଳି ଅଞ୍ଚଳରେ ଥିବା ବ୍ୟାଙ୍କ ଉପରେ ଆକ୍ରମଣ ହୋଇଥିଲା, ଟାର୍ଗେଟ୍ କରାଯାଇଥିଲା ଅପରାହ୍ନରେ। ପ୍ରଥମଟା 3:30 ରୁ 3:45 ଭିତରେ, ଦ୍ୱିତୀୟଟା ଦିନ 2:10 ପରେ। ଏବଂ ଉଭୟ ଘଟଣାରେ ଜଣେ ମାତ୍ର ଅପରାଧୀ ଥିଲେ। ସେ କଳା ପୋଷାକ, କଳା ହେଲମେଟ୍ ବ୍ୟବହାର କରିଥିଲେ, ଗ୍ଲୋଭ୍ସ ପିନ୍ଧିଥିଲେ ଆଉ ମାସ୍କ ପିନ୍ଧିଥିଲେ। ଉଭୟରେ ଆମେ ଦେଖିଲୁ ଯେ ଗୋଟିଏ ସମାନ ମୋଟରସାଇକେଲ ବ୍ୟବହାର ହୋଇଛି, ସେଇଟା ନମ୍ବର ବିହୀନ, ଗୋଟେ ବ୍ଲୁ ମେଟାଲିକ୍ ହୁଣ୍ଡା ଆକ୍ଟିଭା। ଏବଂ ଉଭୟ ଘଟଣାରେ ଗୋଟେ ଏୟାରଗନ୍ ବ୍ୟବହାର ହୋଇଥିଲା ଏବଂ ଦ୍ୱିତୀୟ ଘଟଣାରେ ଆଉ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ଆମେ ଦେଖିଲୁ। ଏଇ ଯେଉଁ ଅପରାଧୀ ଟୁଲୁ ଉର୍ଫ ସୌମ୍ୟରଞ୍ଜନ ଜେନା, ତା ବୟସ 25 ବର୍ଷ, ତା ଘର ଟାଙ୍ଗିବନ୍ତ ଗାଁରେ। କୌତୁହଳର ବିଷୟ ହେଲା ଯେ ଯେଉଁ ଦୁଇ ବ୍ୟାଙ୍କରେ ସେ ରାହାଜାନୀ କରିଛି, ଉଭୟ ବ୍ୟାଙ୍କରେ ତା'ର ବ୍ୟାଙ୍କ ଆକାଉଣ୍ଟ ଥିଲା ଏବଂ ଉଭୟ ବ୍ୟାଙ୍କରେ ସେ ଲୋନ୍ ବି ନେଇଥିଲା। ତେଣୁ ସେ ବ୍ୟାଙ୍କର ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ଅତ୍ୟନ୍ତ ଅଭ୍ୟସ୍ତ ଥିଲା, ଯେଉଁଥିପାଇଁ ଆମେ ଭାବୁଛୁ ସେ ସେଇ ଦୁଇଟାକୁ ଟାର୍ଗେଟ୍ କରିଥିଲା। ଉଭୟ ବ୍ୟାଙ୍କରୁ ମିଶିକରି 19 ଲକ୍ଷ ଟଙ୍କା ସେ ନେଇଥିଲା, ଲୋନ୍ ନେଇଥିଲା ଏବଂ ମାତ୍ର 6 ଲକ୍ଷ ଟଙ୍କା ଶୁଝିପାରିଥିଲା। ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଧାନସଭାରେ ଖଣି ଦୁର୍ନୀତି ତାତି, ବିରୋଧୀ ଶାସକ କଥା କଟାକଟି, ବଡ଼ ଅଭିଯୋଗ ଆଣିଲେ ବିରୋଧୀ, ନିଲାମ ନବୀକରଣରେ ବଡ଼ ଘୋଟାଲା, ବିରୋଧୀଙ୍କ ଚିଠି ଗ୍ରହଣ କରୁନାହାନ୍ତି, ସେପଟେ ତଥ୍ୟ ମାଗୁଛନ୍ତି ରାଜ୍ୟ ସରକାର, ଘରେ ପ୍ରଦୀପ୍ତ ନାୟକ, ନରସିଂହ ମିଶ୍ର, ପ୍ରତାପ ଦେବ ମୁହାଁମୁହିଁ। ମୌସୁମୀ ଅଧିବେଶନ ଷଷ୍ଠ ଦିନରେ ଖଣି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଆରମ୍ଭରୁ ଖଣି ଦୁର୍ନୀତି କଥା ଉଠାଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଲକ୍ଷେ କୋଟି ଟଙ୍କାର ଖଣି ଲୁଟିଛନ୍ତି ମାଫିଆ ଅଫିସର, ଖଣି ଲିଜ୍ରେ ବି ହୋଇଛି ମହାଦୁର୍ନୀତି, ଏଥିରେ ସମ୍ପୃକ୍ତ କିଛି ମୁସଲିମ ଅଫିସରଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ସେ ବାରମ୍ବାର ଚିଠି ଲେଖିଥିଲେ କିନ୍ତୁ ଚିଠି ପ୍ରାପ୍ତି ସ୍ୱୀକାର ମିଳୁନି। କିଛି ଅଫିସର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିଠି ନ ପହଞ୍ଚିବାରେ ଚକ୍ରାନ୍ତ କରୁଛନ୍ତି, ଯାହାକି ଓଡ଼ିଶାର ଖଣି ଲିଜ୍ ନବୀକରଣ ପାଇଁ ଆତ୍ମଘାତୀ। ସିରାଜୁଦ୍ଦିନ କମ୍ପାନୀ ନାଁରେ ଭିଜିଲାନ୍ସ ମାମଲା ହେଲା ପରେ ବି କମ୍ପାନୀକୁ କିପରି ଲିଜ୍ ମିଳିଲା, ସେହିପରି ରୁଟଙ୍ଗା ମାଇନ୍ସରେ ବି MMDRDA ଆକ୍ଟରେ ମାମଲା ରହିଛି, ଅଯୋଗ୍ୟକୁ ଖଣି ଲିଜ୍ ଅବଧି ବୃଦ୍ଧି ହେଲା କିପରି, ଏହି ଆଧାରରେ 21 ମାଇନ୍ସ ଉପରେ ଆଲୋଚନା ଦାବି କରିଛନ୍ତି ବିରୋଧୀ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି 9ଟି ଖଣିରେ ହୋଇଛି 3,600 କୋଟିର ଦୁର୍ନୀତି, ନାଓଗାଁ ଆଇରନ୍, ଉଚ୍ଚପାଲି, ବଳଦା ମାଇନିଂ, ଠାକୁରାଣୀ ଆଇରନ୍, ତେବେ ନଏଡ଼ା, ନଧିଡ଼ି, ଚୁରିଡ଼ି ଏବଂ ନାରାୟଣପୋଷୀ ଖଣି ନାଁରେ ଅଭିଯୋଗ ଆଣିଛି କଂଗ୍ରେସ। ସେପଟେ ବିରୋଧୀଙ୍କ ପ୍ରଶ୍ନବାଣ ପରେ ଜବାବ ରଖିଛି ବିଜେଡି, ଦଳ ସଫେଇ ଦେଇଛି ସୁପ୍ରିମକୋର୍ଟ ଓ କେନ୍ଦ୍ର ଗାଇଡ୍ଲାଇନ୍ରେ ହୋଇଛି ନିଲାମି, ନିର୍ଦ୍ଦିଷ୍ଟ ତଥ୍ୟ ଥିଲେ ବିରୋଧୀ ରଖନ୍ତୁ। ଅଡୁଆରେ ମନ୍ତ୍ରୀ ସମୀର ଦାସଙ୍କ ସହ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ସ୍ୱର୍ଗଦ୍ୱାର ଶେଷକୃତ ସମୟରେ କୋଭିଡ୍ ଆକ୍ରାନ୍ତ ଥିବା ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଏବଂ ସତ୍ୟବାଦୀର ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବିଧାୟକ ହୋଇ ମଧ୍ୟ ଖୁଲମଖୁଲା କୋଭିଡ୍ ନିୟମ ଉଲ୍ଲଂଘନ କରିଥିବାର ଅଭିଯୋଗ ଆଣିଛି ଶ୍ରୀ ଜଗନ୍ନାଥ ସେନା। ଏହା ଯୋଗୁଁ କୋଭିଡ୍ ସଂକ୍ରମଣ ସମ୍ଭାବନା ରହିଛି, ଯାହାକୁ ବିରୋଧ କରି ଥାନାରେ ଏତଲା ଦିଆଯାଇଛି। ସେମାନଙ୍କ ବିରୁଦ୍ଧରେ କୋଭିଡ୍ ନିୟମ ମୁତାବକ ମାମଲା ରୁଜୁ କରାଯିବ ବୋଲି ଦାବି କରିଛନ୍ତି ଶ୍ରୀ ଜଗନ୍ନାଥ ସେନା ଆବାହକ। ବଡ଼ ବିନମ୍ରତାର ସହିତ ଆପଣମାନଙ୍କ ମାଧ୍ୟମରେ
ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଥାନାରେ ଯେଉଁଠି ଏତଲା ଦିଆହେଲା, ଗତକାଲି ପ୍ରଦୀପ ମହାରଥୀ ଯିଏ ପୂର୍ବତନ ମନ୍ତ୍ରୀ ଓଡ଼ିଶାର ପିପିଲି ବିଧାୟକ ଥିଲେ, ତାଙ୍କ ମୃତ୍ୟୁବରଣ ଯୋଗୁଁ ସମସ୍ତେ ଯାଇକାଲି ଶ୍ରଦ୍ଧାଞ୍ଜଳି ଦେଲେ। କୌଣସି ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆମେ ବିରୋଧ କରୁନୁ କି ଆମର ମଧ୍ୟ ଦରଦ ରହିଛି କି ମରିଗଲେ ତାଙ୍କ ବିରୁଦ୍ଧରେ ଆମେ କହିବା ଉଚିତ ନୁହଁ, କିନ୍ତୁ କଥା ହେଉଛି ମୋଟରୁ 5-6 ଦିନ ତଳେ କରୋନା ପଜିଟିଭ ହୋଇଥିବା ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ଦାସ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ 5-6 ଦିନ ହେଲା ତାଙ୍କର କରୋନା ପଜିଟିଭ ହୋଇଛି। ହଜାର ହଜାର ଲୋକଙ୍କ ଭିତରେ ଆସି ସ୍ୱର୍ଗଦ୍ୱାରରେ ପଶି ମିଶିଲେ ଏବଂ ସୁପର ସ୍ପ୍ରେଡର ଭାବରେ କରୋନା ସଂକ୍ରମଣ କରିଥିବାରୁ କରୋନା ସଂକ୍ରମଣ ଆଇନ ଉଲ୍ଲଙ୍ଘନକାରୀ ଭାବେ ତାଙ୍କୁ ଗିରଫ କରାଯାଉ, ପଦପଦବୀର କ୍ଷମତାର ଦୁରୁପଯୋଗ କରିଥିବାରୁ ତାଙ୍କୁ ମଧ୍ୟ ସେହି ଧାରାରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ନିବେଦନ କରୁଛୁ ସିବି ସ୍ଥାନରେ। ତାଙ୍କ ଡିସିଓ ଆଜି ଗ୍ରହଣ କଲେ, ଆଇଏସି ନଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ 3 ଦୀପ ଜାଳିକି ଆମେ ବସିଥିଲୁ ବୋଲି ଆମ ନାଁରେ ଆମେ କ'ଣ ସଂକ୍ରମଣ କରିଦେଲୁ? ଆମର କରୋନା ପଜିଟିଭ ନଥିଲା, ଆମର COVID-19 ପଜିଟିଭ ନଥିଲା, ଆମକୁ ରୋଗ ହୋଇନଥିଲା, ଆମେ ସଂକ୍ରମଣ କରିଦେଲୁ। କିନ୍ତୁ ଯେଉଁମାନଙ୍କୁ ରୋଗ ହୋଇଛି ସେମାନେ ମନ୍ତ୍ରୀ ବୋଲି ସଂକ୍ରମଣ କଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି? ତା ଉପରେ ତାଙ୍କ ପାଖରେ କିଛି ଖବର ନାହିଁ। ମୋର ଗତକାଲି କି 21 ଦିନ ମୋର ହୋଇଥିଲା, ଆପଣମାନଙ୍କର ମନେ ଥିବ ମୁଁ 14 ତାରିଖରେ ଟ୍ୱିଟ୍ କରିଥିଲି, ମୁଁ 12 ତାରିଖରେ ଟେଷ୍ଟ କରିବାକୁ ଦେଇଥିଲି। 14 ତାରିଖ ଦିନ BMC ତରଫରୁ ମୋତେ ମେସେଜ୍ ଆସିଲା, ଯେଉଁ ମୁହୂର୍ତ୍ତରେ ମେସେଜ୍ ଆସିଲା ମୁଁ ସେଇ ମୁହୂର୍ତ୍ତରେ ଟ୍ୱିଟ୍ କରିକି ଆପଣମାନଙ୍କୁ ଜଣାଇଲି। ଏବଂ 14 ତାରିଖ ଦିନ ଅଶ୍ୱିନୀ ହସ୍ପିଟାଲ କଟକରେ ମୁଁ ଆଡ଼ମିସନ୍ ହୋଇଥିଲି, 21 ତାରିଖ ଦିନ ମୁଁ ଡିସ୍ଚାର୍ଜ ହେଲି। ତେଣୁ 14 ତାରିଖରୁ ଗତକାଲି ତାରିଖକୁ ଯଦି ଆପଣମାନେ ମିଶାଇବେ, ଗତକାଲି ଯେତେବେଳେ ଦିବଗତ ନେତା ପ୍ରଦୀ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ମୁଁ ଯୋଗ ଦେଇଥିଲି, ତାହା 21 ଦିନ ହୋଇଥିଲା। ତେଣୁ ଏଥିରେ କୌଣସି କୋଭିଡ଼ ନିୟମକୁ ମୁଁ ଉଲ୍ଲଙ୍ଘନ କରିନାହିଁ, ଭାଙ୍ଗି ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଯେଉଁ ନିୟମ ଅଛି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଆମର ସମସ୍ତ ଗାଇଡ଼ଲାଇନ୍କୁ ଆମେ ଫଲୋ କରିଛୁ। ଏବଂ ଯେଉଁ କଥାଟି ମଝିରେ ଯେଉଁ କଥାଟି ଗୋଟେ ଆମର ତାଙ୍କର କନଫ୍ୟୁଜନ୍ ଯେଉଁଟା ଭାବୁଛନ୍ତି, ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବର୍ଡ ପାଇଁ ବଢ଼ିଲା ଅଡୁଆ। କୋଭିଡ୍ ନିୟମ ଉଲ୍ଲଙ୍ଘନ କରିଥିବା ଅଭିଯୋଗରେ ବିଜେପି ଯୁବ ଶାଖା ପକ୍ଷରୁ ସମୁଦ୍ରକୂଳ ଥାନାରେ ଏତଲା ଦିଆଯାଇଛି। ଆଜି ବିଜେପି ନଗର ଯୁବ ଶାଖା ସଭାପତି ଜୟନ୍ତ ଦାସଙ୍କ ପକ୍ଷରୁ ଏନେଇ ସମୁଦ୍ରକୂଳ ଥାନାରେ ଅଭିଯୋଗ ହୋଇଛି। ଗତକାଲି ପୁରୀ ସ୍ୱର୍ଗଦ୍ୱାରଠାରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ କରାଯାଉଥିବା ବେଳେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ଉମାକାନ୍ତ ସାମନ୍ତରାୟ କୋଭିଡ୍ ପଜିଟିଭ୍ ଥାଇ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସଂକ୍ରମଣ ଆଇନ ଭାଙ୍ଗିଥିବାରୁ ତାଙ୍କ ବିରୁଦ୍ଧରେ ମହାମାରୀ ସଂକ୍ରମଣ ଆଇନର ଧାରା ଲଗାଇ ଗିରଫ କରାଯିବ ବାକୁ ନେଇ ଏତଲାରେ ଦର୍ଶାଯାଇଛି। କାଲି ଯେଉଁ ଦୁଃଖଦ ଘଟଣା ଘଟିଥିଲା ସାର୍, ଅପୂରଣୀୟ କ୍ଷତି ଆପଣ ଜାଣିଥିବେ, କାରଣ ଓଡ଼ିଶା ପାଇଁ ନୁହେଁ, ସମଗ୍ର ମାନେ ଗୋଟେ ଯେମିତି ଯେଉଁ ରାଜନୈତିକ ମହଲ ଗୋଟେ ଦୁଃଖଦ କରିଥିଲା। କିନ୍ତୁ ଏଭଳି ଯେଉଁ କାଲି ଯେଉଁ ସ୍ୱର୍ଗଦ୍ୱାର ଯେଉଁ ଦାହ କଲାବେଳେ ଆପଣ ଦେଖିଥିବେ ପୁରୀ ପ୍ରଶାସନ ପିଓରଲି ଭାବେ ନିଜେ ଭାଓଲେସ୍ କରିଛନ୍ତି କୋଭିଡ୍ ନିୟମକୁ। ତା ସହିତ ଆପଣ ଜାଣିଛନ୍ତି ଯେଉଁ ଆ ପୂର୍ବରୁ ଯେଉଁଭଳି ଭାବରେ ଆମର ଯେଉଁ ଜଗନ୍ନାଥ ସେନା ଯେଉଁ ଆବାହକ ଅଛନ୍ତି ପିକୁ ପଟ୍ଟନାୟକ, ତାଙ୍କୁ ସେଇ କୋଭିଡ୍ ନିୟମ ଆକ୍ଟ ଯେଉଁ ନିୟମରେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ତା ସହିତ ଓଟିଭିର ସାମ୍ବାଦିକଙ୍କୁ ଆରେଷ୍ଟ କରାଯାଇଛି, ଅନେକ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଜେରା କରାଯାଇଛି। ତା ସହିତ ଅନେକ ଲୋକଙ୍କୁ ମାନେ ସାଧାରଣ ଲୋକଙ୍କୁ କୋଭିଡ୍ ନିୟମ ଅନୁସାରେ ତାଙ୍କୁ ମଧ୍ୟ ମାନେ ଯେଉଁ ଉଠାଇ ନିଆଯାଇଛି। ଆପଣ ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। 5,591 ଜଣ ଛାତ୍ରଛାତ୍ରୀ ବିଭିନ୍ନ ଜୁନିୟର କଲେଜରେ ନାମ ଲେଖାଇବା ପାଇଁ ଯୋଗ୍ୟ ହୋଇଛନ୍ତି, ଯେଉଁଥିରେ କଳାରେ 28,181 ଜଣ ଥିବାବେଳେ ବାଣିଜ୍ୟରେ 2,064, ସଂସ୍କୃତରେ 379, ବିଜ୍ଞାନରେ 4,606, ଧନ୍ଦାମୂଳକ ପରୀକ୍ଷାରେ 371 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଯୋଗ୍ୟ ହୋଇଛନ୍ତି। କଳାରେ ବିଜେପି ଜୁନିୟର କଲେଜର କଟ୍ ଅଫ୍ ମାର୍କ 70% ରହିଥିବାବେଳେ ବାଣିଜ୍ୟରେ ଯାଜପୁରର ବ୍ୟାସନଗର ଜୁନିୟର କଲେଜର କଟ୍ ଅଫ୍ ମାର୍କ ସର୍ବାଧିକ 79.67% ରହିଛି। ସେହିପରି ବିଜ୍ଞାନରେ 86.33% କଟ୍ ଅଫ୍ ସହିତ ରେଭେନ୍ସା ଜୁନିୟର କଲେଜ ଉପରେ ରହିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରେ ପ୍ରଶାସନ ଅଧିକାରୀ ଓ ପୂର୍ବତନ ବିଜେଡି ବିଧାୟକ ଗଣେଶ୍ୱର ପାତ୍ର ପ୍ରତାପପୁର ପଞ୍ଚାୟତର ସରପଞ୍ଚ ଲୋକଙ୍କ ଭିଡ଼ ଜମାଇ କୋଭିଡ୍ ଗାଇଡ଼ଲାଇନ୍ ଉଲ୍ଲଙ୍ଘନ କରିଥିବାର ଅଭିଯୋଗ ହୋଇଛି। ପ୍ରତାପପୁର ପଞ୍ଚାୟତର ଆଦର୍ଶ ଗାଁ ହରିପୁର ଗ୍ରାମରେ ହେବାକୁ ଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ଭୁଲ ସୂଚନା ଫଳକ ଲଗାଇ ବିନା ଗ୍ରାମସଭା ଓ ପଲ୍ଲୀସଭାରେ କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀ ବଡ଼ସାହି ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ। ତେବେ ଜୋର ଜବରଦସ୍ତ ସେହି କାର୍ଯ୍ୟକୁ କରିବା ପାଇଁ ଆଜି ଗ୍ରାମର କିଛି ଲୋକଙ୍କୁ ଆଣି ବଡ଼ସାହି ବ୍ଲକ ସମ୍ମୁଖରେ ହୋହାରା କରୁଥିବା ଦେଖିବାକୁ ମିଳିଛି। ଆଉ ଏଥିରେ ବିଜେଡିର ପୂର୍ବତନ ବିଧାୟକ ନିଜେ ଗଣେଶ୍ୱର ପାତ୍ର ସାମିଲ ହୋଇଥିଲେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ସମ୍ମୁଖରେ ଜିଲ୍ଲା ବିଜେପି କର୍ମୀଙ୍କର ଆମରଣ ଅନଶନ। ବ୍ଲକର ବିଭିନ୍ନ କ୍ଷତିଗ୍ରସ୍ତଙ୍କୁ ରାଜନୈତିକ ଆକ୍ରୋଶ ରଖି ସରକାରୀ ରିଲିଫ୍ର ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ବିଜେପି। ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ଓ କୋରିକା ପଞ୍ଚାୟତରେ ସରକାରୀ ରିଲିଫ୍ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଛି। ତେବେ ଏହି ଦୁଇଟି ପଞ୍ଚାୟତରେ ରାଜନୈତିକ ଆକ୍ରୋଶ ରଖି କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ରିଲିଫ୍ ତାଲିକାରୁ ବାଦ୍ ଦିଆଯାଇଥାଏ। ତେବେ ନୂଆ ପୋଖରୀ ଏବଂ ସାମନ୍ତ୍ରାପଡ଼ା ଗ୍ରାମକୁ ରିଲିଫ୍ ପ୍ରଦାନ ପାଇଁ ବିଡିଓ ଓ ତହସିଲଦାର ମିଳିତ ଭାବରେ ସୁପାରିଶ କରିଥିଲେ ବି ଦିଆଯାଇ ନାହିଁ। ତେବେ ଦୁଇଟି ପଞ୍ଚାୟତରେ ବନ୍ୟା କ୍ଷତିଗ୍ରସ୍ତ 500ରୁ ଉର୍ଦ୍ଧ୍ୱ ପରିବାରକୁ ରିଲିଫ୍ରୁ ବାଦ୍ ଦିଆଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ବଲାଙ୍ଗୀରରେ ଲୁଟେରାଙ୍କ ଆତଙ୍କରାଜ। ଦିବା ଆଲୋକରେ ବ୍ୟାଙ୍କ ସାମ୍ନାରୁ 500,000 ଲୁଟିନେଲେ ଦୁର୍ବୃତ୍ତ। ସହରର ଟିକ୍ରାପଡ଼ାରେ ରହୁଥିବା ସଞ୍ଜୟ ଶତପଥୀ ନାମକ ଜଣେ ବ୍ୟକ୍ତି କଲେଜ ଛକଠାରେ ଥିବା ଷ୍ଟେଟ୍ ବ୍ୟାଙ୍କର ADB ଶାଖାରୁ ପଇସା ଉଠାଇ ଯାଉଥିବା ବେଳେ ଦୁଇଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ପଲ୍ସର ବାଇକ୍ରେ ଆସି ପଇସାରେ ଭର୍ତ୍ତି ବ୍ୟାଗ୍ ଲୁଟି ନେଇଯାଇଥିଲେ। ଲୁଟ୍ର ଶିକାର ହୋଇଥିବା ସଞ୍ଜୟଙ୍କ କହିବା ଅନୁସାରେ ବ୍ୟାଗ୍ରେ ବ୍ୟାଙ୍କରୁ ଉଠାଇଥିବା 2,00,000 ଟଙ୍କା ଏବଂ ଆଗରୁ ତାଙ୍କ ପାଖରେ ଥିବା 3,00,000 ସମୁଦାୟ 500,000 ଟଙ୍କା ଲୁଟ୍ ହୋଇଥିବାର ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ପହଞ୍ଚି ପୁଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ସେପଟେ ଖୋର୍ଦ୍ଧା ଜଟଣୀ ମ୍ୟୁନିସିପାଲିଟି ଛକରେ ମଧ୍ୟ ବଡ଼ ଧରଣର ଲୁଟ୍ ହୋଇଛି। ମ୍ୟୁନିସିପାଲିଟି ଛକରେ ବନ୍ଧୁକ ମୁନରେ 7,00,000 ଟଙ୍କା ଲୁଟ୍ ହୋଇଥିବାର ସୂଚନା ମିଳିଛି। ଫାଇନାନ୍ସ କର୍ମଚାରୀଙ୍କଠାରୁ 3 ଜଣ ଦୁର୍ବୃତ୍ତ 7,00,000 ଟଙ୍କା ଲୁଟି ନେଇଥିବାର ସୂଚନା ରହିଛି। ଜଷ୍ଟ ଗୋଟେ କମ୍ପାନୀରୁ ଜଷ୍ଟ ଗୋଟେ ଏନ୍ଷ୍ଟା ଗାଡ଼ିଲି ଗୋଟେ ସେଇଠୁ ପିକଅପ୍ କରି ଆସୁଥିଲି। ସେ ରାସ୍ତାରେ ମାନେ ଧଡ଼ାଗୁଚା ରାସ୍ତା ଆସିଲି, ମୁଁ ଏପଟେ ରାସ୍ତାରେ ଆସିଲାବେଳେ ମୋତେ 3 ଜଣ ଯୁବକ କଳା ପଲ୍ସର୍ରେ ବାଇକ୍ରେ ମୋତେ ଆସିକିରି ବନ୍ଧୁକ ମୋ ମୁଣ୍ଡରେ ଦେଖେଇକିରି ମୋ ପାଖରୁ କ୍ୟାସ୍ ପାଖାହେଇକି 7-8 ଲକ୍ଷ ଟଙ୍କା କ୍ୟାସ୍ ଥିଲା ପାଖାହେଇ ମୋଠୁ ଧରିକି ପଳେଇଛନ୍ତି। ମୁଁ ଅଣ୍ଟ ବାଡ଼ିଛନ୍ତି, ଏଠି ବାଡ଼ିଛନ୍ତି, ହାତକୁ ବାଡ଼ିଛନ୍ତି, ବାଡ଼ି ମୋଠୁ କ୍ୟାସ୍ ଏବେ ଜଷ୍ଟ ଧରିକି ଜଷ୍ଟ ପଳେଇଲେ। ଆଚ୍ଛା, ଦେଖିଲେ ଚିହ୍ନି ପାରିବ ତାଙ୍କୁ? ଜଣେ ସାର୍ ମାସ୍କ ପିନ୍ଧିଛି, ଜଣେ କ'ଣ ପାଇଁ କହିଲି ମୋତେ ଗାଲୁ ଗୋଟେ ଚାପଟରେ ପକେଇ ଧରିଯାଇଛି, ଜଣକୁ ମୁଁ ଦେଖିଲେ ସିଓର ଚିହ୍ନି ପାରିବି। ଆଚ୍ଛା ଆଚ୍ଛା। ସେପଟେ ବାଲେଶ୍ୱରରେ ମଧ୍ୟ ପୁଣି କଳା ପଲ୍ସର ଆତଙ୍କ। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଗୁଜୁରୀ ବଜାର ଛକ ନିକଟରେ ଯୁବକଙ୍କୁ ହାଣି 1,20,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଥିବା ଯୁବକ ଜଣକ କଶଫଳ ମୁହାଣରେ ମାଛ ଗୋଦାମରେ କାମ କରୁଥିବା ତପନ ଦାସ ବୋଲି ସୂଚନା ମିଳିଛି। ତପନ ବ୍ୟାଙ୍କରୁ 1,20,000 ଟଙ୍କା ଉଠାଇ ନେଇ ଯାଉଥିବା ସମୟରେ 3 ଜଣ ଦୁର୍ବୃତ୍ତ ଏକ କଳା ପଲ୍ସରରେ ମୁହଁରେ ମାସ୍କ ପିନ୍ଧି ତପନଙ୍କ ଉପରକୁ ଭୁଜାଲିରେ ଅତର୍କିତ ଭାବରେ ଆକ୍ରମଣ କରି ଟଙ୍କା ଲୁଟି ନେଇଥିବା ବେଳେ ବାଇକ୍ ଚାବି ଛଡ଼ାଇ ନେଇ ଫେରାର ହୋଇଯାଇଛନ୍ତି। ତପନଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ମୁହାଣ ଛୁଆ ବୋଲି କଠାପଡ଼ ମୁହାଣ ଛୁଆ କଲେ ଗୋଟେ ହଣା ହେଇଛି ଦୁଇକୁ ଏ ଛୁଆ ପଡ଼ିଛନ୍ତି ଯାହାକୁ ଘର କରି ନା ମୁହାଣ ତାଙ୍କୁ ଚିହ୍ନି ପାଇନି ତାଙ୍କ ମୋବାଇଲରୁ ତାଙ୍କ ବାପା କରିକି ହ୍ୱାଟ୍ସଅପ୍ କଲି ଫୋନ୍ ମାରିଲେ ମୋତେ ଏସବୁ ଘଟଣା ଆମ୍ବୁଲାନ୍ସ ଧରିକି ହସ୍ପିଟାଲ ଆସିଛି। ଏ ବାହାକୁ ପଚାରିଲେ କହିଲେ ତାଙ୍କ ବାଲିଘାଟ ବ୍ୟାଙ୍କରୁ ପଇସା ନେଇକି ଆସୁଥିଲେ 1,20,000 ଟଙ୍କା ତାଙ୍କୁ ଗୋଟେ ବାଲିଘାଟ ପାଖରୁ ଆମର ସେଠି ଗୋଟେ ଗାଡ଼ି ସିମେଣ୍ଟ ଗାଡ଼ି ଗଡ଼ି ପଡ଼ିଛି ଗଡ଼ିବା ସେଠୁ ସେ ଗାଡ଼ି ମଟର ଯାଇପାରୁ ନାହିଁ କେଶ ଧୂଷୁଳି ପାଖରେ ତେଣୁକରି ସେ ଆସୁଥିଲା ସିନ୍ଧିଆଟିକି ରାସ୍ତା ପାଳପୁଞ୍ଚା ପାଖରେ ହଣା ହେଇଛି। ଆସିବା ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶର ହାଥରସ ପୀଡ଼ିତଙ୍କୁ ନ୍ୟାୟ ପାଇଁ ଧାରଣାକୁ ଓହ୍ଲାଇଛି କୋରାପୁଟ ଜିଲ୍ଲା କଂଗ୍ରେସ। ଜୟପୁର କଂଗ୍ରେସ ଭବନ ସମ୍ମୁଖରେ ଧାରଣା ଦେଇଛି କଂଗ୍ରେସ କର୍ମୀ। ତେବେ ବିରୋଧୀଙ୍କର ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ। ପ୍ରତି ଯେଉଁ ଅନ୍ୟାୟ ହେଇଛି ଯେଉଁମାନେ ଗଣଦୁଷ୍କର୍ମ କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ ଏବଂ ସେହି ପରିବାରକୁ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ଦିଆଯାଉ। ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ମୃତ୍ୟୁରେ ଗୋଟିଏ ଦିନ ପାଇଁ ପିପିଲି କୋର୍ଟ ବାର୍ ଆସୋସିଏସନ୍ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପିପିଲି କୋର୍ଟର ସମସ୍ତ ଆଇନଜୀବୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନିରବ ପ୍ରାର୍ଥନା କରିଥିଲେ।
ପୁରୀରେ ବ୍ରାଉନ୍ ସୁଗର କାରବାର କରୁଥିବା ଏକ ବଡ଼ ଧରଣର ଗ୍ୟାଙ୍ଗର ପର୍ଦ୍ଦାଫାଶ। ଏହି ଘଟଣାରେ 7 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି ପୋଲିସ। ଏହାସହ ସେମାନଙ୍କୁ 27 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ସହ ଟାଟା ସଫାରି ପିସ୍ତଲ ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଅନିଲ ବରାଳ, କୃଷ୍ଣଚନ୍ଦ୍ର ଭୁଜବଳ, ସୋମନାଥ ଭୁଜବଳ, ବାବୁନା ନାୟକ, ବଳରାମ ଭୋଇ ଓ ବାବୁନା ବେହେରା। ଆମର ଗୋଟେ ମେନ୍ ବେପାରୀ ଖୋର୍ଦ୍ଧାର ଯେଉଁ ଆମର ଏପଟେ ସପ୍ଲାଇ ଦେଉଥିଲା ଆମର ପୁରୀର ବିଭିନ୍ନ ଲୋକକୁ, ସେ ବେପାରୀ ତାଙ୍କ ସାଙ୍ଗରେ ଯେଉଁ ପୁରୀର ଗୁଡ଼ାଏ ଲୋକ ଥିଲେ ସେମାନେ ବି ଧରାଯାଇଛନ୍ତି। ପାକୁ କରିକି ନାମ ତାଙ୍କ ଇନ୍ଭେଷ୍ଟିଗେସନ୍ ଅଲରେଡ଼ି ଚାଲୁଛି। ତାଙ୍କର କୋଠି କୋଠି ଆଉ ତାଙ୍କର ଲିଙ୍କ ଲୋକ ଅଛନ୍ତି ଯାହାରୁ ସେ ସପ୍ଲାଇ ଆଣୁଛି, ସେମାନଙ୍କୁ ବି ଧରାଯିବ। ଯେଉଁ ସେ ସପ୍ଲାଇ ଆଣୁଛି ସେ ବେସିକାଲି ଏଠାରୁ ଜଲେଶ୍ୱର ପର୍ଯ୍ୟନ୍ତ ତାଙ୍କର ଚେନ୍ ହେଇକି ଅଛି ଖୋର୍ଦ୍ଧାରୁ। ସେମାନଙ୍କ ଉପରେ ଆମେ ଅଲରେଡ଼ି ଇନ୍ଭେଷ୍ଟିଗେସନ୍ କରୁଛୁ, ବହୁତ ଶୀଘ୍ର ସେମାନଙ୍କୁ ବି ଧରାଯିବ। ଆଜି ରାଜ୍ୟରେ ଆଉ 2617 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,35,330 ପହଞ୍ଚିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ତଥ୍ୟକୁ ଆଧାର କରି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟର 30 ଜିଲ୍ଲା ଓ ଷ୍ଟେଟ୍ ପୁଲ୍ରୁ ଏହି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1521 ଏବଂ ସ୍ଥାନୀୟ ଅଞ୍ଚଳରୁ 1096 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 506, ବରଗଡ଼ରୁ 148, କଟକରୁ 136 ଏବଂ ଷ୍ଟେଟ୍ ପୁଲ୍ରୁ 106 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାରି ସହିତ ପୁଣି 17 ମୁଣ୍ଡ ନେଇଛି ମହାମାରୀ। ଆଜି ଆଇଆଇଟି ଦିଲ୍ଲୀ ପକ୍ଷରୁ ଜେଇ ଆଡ଼ଭାନ୍ସ ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଛି। ଅଲ୍ ଇଣ୍ଡିଆ ସ୍ତରରେ ଚିରାଗ ଫଲୋ ଟପର ହୋଇଥିବା ବେଳେ ଭୁବନେଶ୍ୱରରୁ ଶିବାଶିଷ ରାଉତ 73 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ସହିତ ଅନିମେଶ ସାହୁ 301 ରାଙ୍କ ଏବଂ ରିତେଶ୍ୱର ରାଜଗୁରୁ 853 ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାର୍ଥୀମାନେ ଜେଇ ଆଡ଼ଭାନ୍ସ ୱେବ୍ସାଇଟ୍କୁ ଯାଇ ୟୁଜର୍ ଆଇଡି ଏବଂ ପାସ୍ୱାର୍ଡ ଲଗ୍ଇନ୍ କରି ପରୀକ୍ଷା ଫଳ ଦେଖିପାରିବେ ବୋଲି ଆଇଆଇଟି ଦିଲ୍ଲୀ ପକ୍ଷରୁ କୁହାଯାଇଛି। ଦେଶରେ ଥିବା ବିଭିନ୍ନ ଆଇଟି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ସେପ୍ଟେମ୍ବର 27 ତାରିଖରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ ମୋଟ 8 କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଭୁବନେଶ୍ୱରରେ କେବଳ 9 ପରୀକ୍ଷା କେନ୍ଦ୍ର ହୋଇଥିଲା। ଓଡ଼ିଶାରୁ ପ୍ରାୟ 3,000 ପରୀକ୍ଷାର୍ଥୀ 2 ସିଟିଂରେ ପରୀକ୍ଷା ଦେଇଥିଲେ। ମୋର ଆଇଆଇଟି 2020 ରାଙ୍କ ଅଲ୍ ଇଣ୍ଡିଆ ରାଙ୍କ 73 ଆସିଛି। ଜେଇ ମେନ୍ରେ ମୋର 99.989% ଥିଲା ଆଉ ରାଙ୍କ 1267 ଆସିଥିଲା। ଆଡ଼ଭାନ୍ସରେ ମୋର 287 ମାର୍କ୍ସ ଆସିଥିଲା ଆଉଟ୍ ଅଫ୍ 396 ଆଉ ମୋର 73 ରାଙ୍କ ଆସିଥିଲା ଅଲ୍ ଇଣ୍ଡିଆ। ମୁଁ ତ ଇଣ୍ଡିଆରେ ରହିକି ସର୍ଭ କରିବାକୁ ଚାହୁଁଛି, ଇନଫ୍ୟାକ୍ଟ ଓଡ଼ିଶାରେ ହିଁ ରହିବାକୁ ଚାହୁଁଛି ମୋଷ୍ଟ ଅଫ୍ ଦ ଟାଇମ୍। ଅଲ୍ ଇଣ୍ଡିଆ ରାଙ୍କ ତ 853 ଅଛି, ଯେତିକି ଏମ୍ କରିଥିଲି ତା'ଠାରୁ ତ ଅଭିୟସ୍ଲି ଅଧିକା ହେଇଅଛି, କାହିଁକିନା ପରୀକ୍ଷା ଯେତେ ଡିଫିକଲ୍ଟ ଥିଲା ତା ହିସାବରେ ରାଙ୍କ କମିଯିବାର ଥିଲା, ତ ବହୁତ ଭଲ ରାଙ୍କ ଆସିଛି, ତ ସାଟିସ୍ଫାଏଡ଼୍ ବି ଅଛି ତା ସହିତ। ରାଙ୍କରେ 988 ଥିଲା ରାଙ୍କ, ପରସେଣ୍ଟାଇଲ୍ 99.92 ଆଉ ଆଡ଼ଭାନ୍ସରେ 301 ରହିଲା। ଯାହା ଏକ୍ସପେକ୍ଟେଡ଼୍ ଥିଲା 400-500 ଏଇଟା ତ ତା'ଠୁ ବେଟର୍ ହେଲା। ତ ଅବିକା ଆଇଆଇଟି ଯେଉଁଠି ବମ୍ବେ ଇଲେକ୍ଟ୍ରିକାଲ୍ରେ ହେଇଯାଇପାରେ ଆଉ ବମ୍ବେ କି ଦିଲ୍ଲୀ କି ମାଦ୍ରାସ ଏ ସବୁ ଗୁଡ଼ାକରେ ହେଇଯିବାର ଚାନ୍ସ ଅଛି ଇଲେକ୍ଟ୍ରିକାଲ। ଅଗଷ୍ଟ ବର୍ତ୍ତମାନ ପାଇଁ ସମୟ ସହିଛି, ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ ଅଗଷ୍ଟ.ଇନ୍। ନମସ୍କାର।